ସ୍ୱାଗତ କରୁଛି। Good morning to all of you. In fact, ଆମର ଆଜିର ଥିମ୍, ଆଜିର ଦିନର ପ୍ରେସ୍ ବ୍ରିଫିଂର ଥିମ୍ ରହିବ "ଭୋଟ ଦେଉଛି ଓଡ଼ିଶା, ଓଡ଼ିଶା ଭୋଟ୍ସ"। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଆଜି 7303 ପୋଲିଂ ଷ୍ଟେସନରେ ଭୋଟିଂ ଚାଲିଛି ଏବଂ ପ୍ରଥମେ ଆମର 5:30ରେ ମକ୍ ପୋଲ୍ କରାଗଲା। ମକ୍ ପୋଲ୍ ସମୟରେ ଆମେ ଦେଖିଲୁ କେତେକ ବୁଥରେ ଆମର ଯେଉଁ ଇଭିଏମ୍ ଖରାପ ହେଇଛି, ତାକୁ ରିପ୍ଲେସ୍ କରାଯାଇଛି। ଏ ଆମର 7303 ବୁଥରୁ ବ୍ୟାଲଟ୍ ୟୁନିଟ୍ 52 ରିପ୍ଲେସ୍ କରାଯାଇଛି, କଣ୍ଟ୍ରୋଲ ୟୁନିଟ୍ 58 କରାଯାଇଛି ଆଉ ଭିଭିପ୍ୟାଟ୍ 43 ରିପ୍ଲେସ୍ କରାଯାଇଛି। ଆଣ୍ଡ କିନ୍ତୁ ଏଇଟା ହେଉଛି ଆମର less than 1% of the total number of booths. ସାଧାରଣତଃ ଦେଖାଯାଇଥାଏ, ଯାହା ପ୍ରୋବ୍ଲେମ୍ ଥାଏ ମୁଖ୍ୟତଃ ମକ୍ ପୋଲ୍ ସମୟରେ ଧରା ପଡ଼ିଯାଏ। ସେଥିପାଇଁ ଭୋଟରମାନଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ସାଧାରଣତଃ ଆମର 5% ଅଧିକା ଆମେ ବି ୟୁ ସି ୟୁ କମିଶନ କରିଥାଉ ଏବଂ ଆମେ 15% ଆମେ ଭି ନାଇଁ, ଆମେ 25%। Sir, 25% BUCU. ଆମେ ସାଧାରଣତଃ 25% BU CU extra commission କରିଥାଉ ଏବଂ 35% ଆମେ ଏକ୍ସଟ୍ରା ଭିଭିପ୍ୟାଟ୍ ଆମେ କମିଶନ କରିଥାଉ। ତେଣୁ ଆମର ସେକ୍ଟର ଅଫିସର ମାନେ ଭିଭିପ୍ୟାଟ୍, ବି ୟୁ ସି ୟୁ ଧରିକି ବୁଲୁଥାନ୍ତି। ଇମିଡ଼ିଏଟଲି ତାକୁ ରିପ୍ଲେସ୍ କରାଯାଏ। ଆମର ଆକ୍ଚୁଆଲି ସବୁଠୁ ବେଶୀ ରିପ୍ଲେସମେଣ୍ଟ ଦରକାର ପଡ଼ିଛି କଳାହାଣ୍ଡି ପିସିରେ, କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ, ଯେଉଁଥିରେ 10ଟା ବି you ଆଉ 41ଟା କଣ୍ଟ୍ରୋଲ ୟୁନିଟ୍ ଏବଂ 19ଟା ଭିଭିପ୍ୟାଟ୍ ରିପ୍ଲେସମେଣ୍ଟ ଦରକାର ପଡ଼ିଛି। କିନ୍ତୁ କଳାହାଣ୍ଡିରେ ଆମେ ଟିକେ ଜାଣିଥିଲୁ ଆଗରୁ, କାରଣ ଆମର ଗୋଟେ ଆମେ ଯେତେବେଳେ ଇଭିଏମ୍ କମିଶନିଂ କରିଥିଲୁ, ସେତେବେଳେ ଆମକୁ ଜଣାଥିଲା ଯେ ସେଠି ଟିକେ ଯେଉଁ ଲଟ୍ର ଯେଉଁ ଇଭିଏମ୍ ଆସିଛି, ସେଥିରେ ଟିକେ ଡିଫେକ୍ଟ ପରସେଣ୍ଟେଜ୍ ଅଧିକା ଅଛି। ସେଥିପାଇଁ ଆମେ 50%, ପ୍ରାୟ ହାରାହାରି 50% ଅଧିକା ଆମେ ଇଭିଏମ୍ ସେଠି କମିଶନ କରିଛୁ। ତେଣୁ ମୁଁ ଏଇ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ରର ଯେଉଁ ଭୋଟରମାନେ ଅଛନ୍ତି, ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛି ଯେ ଇଭିଏମ୍ ତ୍ରୁଟି ଯେଉଁ ଜାଗାରେ ହେବ, ସେଠି ଆମେ 30 ମିନିଟ୍ ଭିତରେ ତାକୁ ରିପ୍ଲେସ୍ କରିବୁ ଏବଂ ସେମାନେ ସୁରୁଖୁରୁରେ ମତଦାନ କରିବେ। ସବୁଠୁ ବଡ଼ କଥା ହେଲା ଯେ ଆମର ଆଜି ଭୋଟରମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ଆପଣମାନଙ୍କର ଟିଭି ଚ୍ୟାନେଲରୁ ଯାହା ଦେଖିଲି, ବହୁତ ଜାଗାରେ ଲମ୍ବା ଧାଡ଼ି ଲାଗିଛି ଏବଂ ଆମର ପାଗ ମଧ୍ୟ ଅନୁକୂଳ ରହିଛି। ମୁଁ ଯେପରିକି ଆପଣମାନଙ୍କୁ ଆଗରୁ ମଧ୍ୟ କହି ଆସିଛି, ଏହିସବୁ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ଆମର ବେଶୀ ଭଲ ଭୋଟିଂ ହୋଇଥାଏ, ବିଶେଷ କରି ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିରେ। ଆଜି ମଧ୍ୟ ଆମେ ଆଶା କରିବା ଏହିସବୁ କନଷ୍ଟିଚ୍ୟୁଏନ୍ସିରେ ଆମର ଭଲ ପୋଲିଂ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇଟା ହେଉଛି ବିଚ୍ଛିନ୍ନାଞ୍ଚଳ ଯେଉଁଟାକୁ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଯେଉଁ କୁହାଯାଉଛି ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର। ଆଗରୁ କ'ଣ ହେଉଥିଲା, ଗତ ବର୍ଷ ଯେଉଁ ନିର୍ବାଚନରେ 2019ରେ ଏଇ ଅଞ୍ଚଳର 23ଟା ବୁଥର ଜନସାଧାରଣ ବିଏସ୍ଏଫ୍ କ୍ୟାମ୍ପ ଜନ୍ତାପାଇରେ ଭୋଟ ଦେଇଥିଲେ। କିନ୍ତୁ ଏଥରକ ସେମାନେ ନିଜ ଗାଁରେ ଭୋଟ ଦେଉଛନ୍ତି, ଯେଉଁଗୁଡ଼ା ଗୋଟେ ସବୁଠୁ ଖୁସିର କଥା। ଏବଂ ଯେଉଁ ସେଥିରୁ 10ଟା ବୁଥରେ ପୋଲିଂ ପୁରା ନିଲ୍ ଥିଲା। କିନ୍ତୁ ମୁଁ ଯାହା ବର୍ତ୍ତମାନ ମାଲକାନଗିରି କଲେକ୍ଟରଙ୍କ ଠାରୁ ଖବର ପାଇଲି ଯେ ସେସବୁ ଏରିଆରେ ଏନ୍ଥୁଜିଆଷ୍ଟିକାଲି ବର୍ତ୍ତମାନ ଭୋଟରମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଆମର ଯେତେବେଳେ ନେକ୍ସଟ ରାଉଣ୍ଡ ପ୍ରେସ୍ ବ୍ରିଫିଂରେ ମୁଁ ଆପଣମାନଙ୍କୁ ତା'ର ଭିଜୁଆଲ୍ ମଧ୍ୟ ଦେଖେଇବି। ତେଣୁ ଏଇଟା ଗୋଟେ ବହୁତ ଭଲ ସକ୍ସେସ୍ ଷ୍ଟୋରି। ଏଇଟା ଏଇଥିପାଇଁ ସମ୍ଭବ ହେଇପାରିଛି, କାରଣ ସେଇ ଅଞ୍ଚଳରେ ଆମର overall law and order situation improve କରିଛି, ଆଡ଼ମିନିଷ୍ଟ୍ରେସନର ବିଶ୍ୱାସ ଅଛି ବୋଲିକି। ତେଣୁ ଆମେ ସେଠି ସେଇ ଅଞ୍ଚଳରେ ଗାଁରେ ଭୋଟ କେନ୍ଦ୍ର ସ୍ଥାପନ କରିପାରିଛୁ। ଧନ୍ୟବାଦ।